ତୃତୀୟ ପ୍ରଶ୍ନ ଆଜିର ଆମେ ଆପଣଙ୍କୁ ଆଣି ଆସୁଛୁ। ଦୁଇଟି ପ୍ରଶ୍ନ ସରିଛି, ପ୍ରଥମ ପ୍ରଶ୍ନର ବିଜେତା ଆମେ ଆପଣଙ୍କ ନାଁ ସମ୍ମୁଖରେ ରଖିଲି ଆପଣଙ୍କ ସମ୍ମୁଖରେ, ଏବଂ ତୃତୀୟ ପ୍ରଶ୍ନ ଯାହା ରହିଛି, ତୃତୀୟ ପ୍ରଶ୍ନ ହେଉଛି ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ? ଅପସନ୍ ଏ ଲାଲ ହଳଦିଆ, ଅପସନ୍ ବି ଲାଲ ସବୁଜ, ଅପସନ୍ ସି ଲାଲ କଳା, ଆଉ ଅପସନ୍ ଡି ଲାଲ ମାଟିଆ। ପୁଣି ଥରେ ପ୍ରଶ୍ନ ନମ୍ବର ତିନି, ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ? ପ୍ରଶ୍ନ ଅପସନ୍ ଏ ହେଉଛି ଲାଲ ହଳଦିଆ, ଅପସନ୍ ବି ହେଉଛି ଲାଲ ସବୁଜ, ଅପସନ୍ ସି ହେଉଛି ଲାଲ କଳା, ଆଉ ଅପସନ୍ ଡି ହେଉଛି ଲାଲ ମାଟିଆ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଅର୍ଗସ୍ ଆପ୍ ଓପନ୍ କରନ୍ତୁ, ତାହାରି ମାଧ୍ୟମରେ ଉତ୍ତର ଦିଅନ୍ତୁ। ଅର୍ଗସ୍ ଆପ୍ ଏପର୍ଯ୍ୟନ୍ତ ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଗୁଗୁଲ ପ୍ଲେ ଷ୍ଟୋର୍କୁ ଯାଇ ଅର୍ଗସ୍ ନ୍ୟୁଜ୍ର ଆପ୍କୁ ଡାଉନଲୋଡ଼୍ କରନ୍ତୁ, ତାହାରି ମାଧ୍ୟମରେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ସୁନାମ ହୋର ଜିତିବାର ସୌଭାଗ୍ୟ ଅର୍ଜନ କରନ୍ତୁ।